ଅପେକ୍ଷା କରନ୍ତୁ। ବିକ୍ରମ ପଣ୍ଡା ଜେଲରୁ ଫେରିଲା ପରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ଜାଗା ନେଇକରି ବରହମପୁରର ଲୋକସଭା ସାଂସଦ ଭାବରେ ନିର୍ବାଚିତ ହେବେ। ଏମିତି ଗୋଟେ ବିଚିତ୍ର ତଥ୍ୟ ବ୍ରହ୍ମପୁରର ଜଣେ ବନ୍ଧୁ ମୋତେ ଦେଲେ। ମୁଁ ଟିକେ କାବା ହେଇଗଲି, ଟିକେ ଆଶ୍ଚର୍ଯ୍ୟ ହେଇଗଲି ଯେ ଯେତେବେଳେ ବିଜେପି ସରକାର, ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ ଥିବା ପୋଲିସ ବିଜେପି ନେତା ପୀତବାସ ପଣ୍ଡାଙ୍କର ହତ୍ୟାକାରୀ ଭାବରେ, ପୀତବାସ ପଣ୍ଡା ହତ୍ୟାର ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ ଭାବରେ ବିଜେଡ଼ିର ଜିଲ୍ଲା ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ସେତେବେଳେ ଗଞ୍ଜାମରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଯେ ଅପେକ୍ଷା କରନ୍ତୁ, ବିକ୍ରମ ପଣ୍ଡା ବିଜେପିକୁ ଆସିବେ। ମୁଁ ଆଜ୍ଞା କ୍ରାଇମ୍ ରିପୋର୍ଟର ନୁହଁ, ତେଣୁ ପୀତବାସ ପଣ୍ଡା ହତ୍ୟା ମାମଲାରେ କ'ଣ ଘଟିଛି, ପୁଲିସ ପାଖରେ କ'ଣ ତଥ୍ୟ ଅଛି, ତାର ଆଲୋଚନା କରିବା ପାଇଁ ମୁଁ ଏଠି ଯୋଗ୍ୟ ଲୋକ ନୁହଁ। ମୋର ବିଶେଷ ଯୋଗ୍ୟତା ନାହିଁ କ୍ରାଇମ୍ ରିପୋର୍ଟିଂ ସମ୍ପର୍କରେ, ମୁଁ ବିଶେଷ କିଛି କାମ କରିନାହିଁ, ତେଣୁ ସେ ବିଷୟକୁ ମୁଁ ଯିବି ନାହିଁ। କିନ୍ତୁ ବିଜେପିର ରାଜନୀତିକୁ ଆମେ ଭଲ ଭାବରେ ବୁଝିଛୁ ଯେ ଯେତେବେଳେ ବି ବିଜେପି ନିଜର ଗୋଟେ ଜାଗା ସୁରକ୍ଷିତ ରଖିବାକୁ ଚାହେଁ, ସେତେବେଳେ ସେମାନେ ଅତି ସହଜରେ ବିରୋଧୀମାନଙ୍କୁ ଜାଲରେ ପକାଇବାକୁ ଚେଷ୍ଟା କରନ୍ତି। ଆଉ ଗୋଟେ ଉଦାହରଣ ଇତିମଧ୍ୟରେ ଆପଣ ଦେଖିନେବେ। ପୂର୍ବତନ ଡେପୁଟି ମେୟର ଯିଏ ଅମରେଶ ଜେନା, କର୍ପୋରେଟର ଦୀର୍ଘ ବର୍ଷ ଧରିକିରି ଭୁବନେଶ୍ୱରରେ ତାଙ୍କର ସ୍ଲମ୍ ଅଞ୍ଚଳରେ ତାଙ୍କର ବେଶ ପ୍ରଭାବ ଅଛି। ଏଇ ସରକାର ସମୟରେ, ମୋହନ ମାଝୀ ସରକାର ସମୟରେ ତାଙ୍କୁ ଗୋଟେ ମାମଲାରେ, ଗୋଟେ ସଙ୍ଗୀନ ମାମଲାରେ, ଗୋଟେ ନାବାଳିକା ସହିତ ଅପକର୍ମ କରିବା ମାମଲାରେ ତାଙ୍କୁ ଜେଲକୁ ପଠାଇ ଦିଆଗଲା। ସେ 3 ମାସରୁ ଅଧିକ ସମୟ ଜେଲରେ ରହିଲେ। ଜେଲରୁ ଯେତେବେଳେ ବାହାରିଲେ, ତାଙ୍କୁ ବିଜେପି ନେତାମାନେ ଫୁଲମାଳ ଦେଇକି ସ୍ୱାଗତ କରୁଛନ୍ତି। ଏଇ ସରକାର ଯାହାକୁ ଜେଲ ପଠାଉଛି, ତାକୁ ବିଜେପି ନେତାମାନେ ଫୁଲମାଳ ଦେଇକରି ସ୍ୱାଗତ କରୁଛନ୍ତି। ତେଣୁ ଏକଥା ଯେ ବିକ୍ରମ ପଣ୍ଡାଙ୍କର କ୍ଷେତ୍ରରେ ନ ଘଟିବ, ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। କାରଣ ବିକ୍ରମ ପଣ୍ଡାଙ୍କର କ୍ଷେତ୍ରରେ ତାଙ୍କୁ ଯେଉଁ ଷଡ଼ଯନ୍ତ୍ରକାରୀ ବୋଲିକରି ଦର୍ଶା ହେଇଛି, ଯେଉଁ ତିନୋଟି କଥା ଯେ ଷଡ଼ଯନ୍ତ୍ରର ନକ୍ସା ସମ୍ପର୍କରେ କୌଣସି ସ୍ପଷ୍ଟ ଚିତ୍ର ପୁଲିସ ପାଖରେ ନାହିଁ, ଯେଉଁ 50 ଲକ୍ଷର ତଥାକଥିତ ଡିଲ୍ ହେଇଛି ବୋଲିକରି କୁହାହେଉଛି, ସେ ତଥାକଥିତ ଡିଲ୍ର ମନି ଟ୍ରେଲିଂ ସମ୍ପର୍କରେ କୌଣସି ପ୍ରମାଣ ତଥ୍ୟ ପୁଲିସ ପାଖରେ ନାହିଁ ବା କୋର୍ଟରେ ମଧ୍ୟ ସେଇଟା ଦିଆହେଇନାହିଁ, ଏବଂ ୟା ପଛରେ ଯେଉଁ ଇଣ୍ଟେନସନ୍ ଦେଖାହେଉଛି ଯେ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡର ଯେଉଁ ଉଦ୍ଦେଶ୍ୟ ଦେଖାହେଇଛି ତାହା ସବୁଠୁ ଅଧିକ ହାସ୍ୟାସ୍ପଦ। କାରଣ ପୀତବାସ ପଣ୍ଡା ଗୋଟେ ପୁରୁଣା ନିର୍ବାଚନୀ ମାମଲାର ପରିଚାଳନା କରୁଛନ୍ତି ଏବଂ ସେ ନିର୍ବାଚନୀ ମାମଲା ପରିଚାଳନାରେ କିଏ ଜିତିବ କିଏ ହାରିବ ସେଇଟା ଓଡ଼ିଶା ହାଇକୋର୍ଟ ନିର୍ଣ୍ଣୟ କରିବେ। ସେ ନିର୍ଣ୍ଣୟକୁ ଚିନ୍ତା କରିକିରି ଗୋଟେ ହତ୍ୟା କରାହେବ, ଏଇଟା ଗାଲୁଗପ ଭଳିଆ ଲାଗୁଛି, ପିଲାଳିଆ ଉଦ୍ଦେଶ୍ୟ ଭଳିଆ ଲାଗୁଛି। ତେବେ ଠିକ୍ ଅଛି, ଏବେ ଘଟଣା ଅଦାଲତରେ ଅଛି, ଆଇନ ତା ବାଟରେ ଯିବ। କିନ୍ତୁ ଆଇନ ତା ବାଟରେ ଯିବ, ଏଇଟା ତ ପୁରୁଣା ନବୀନ ପଟ୍ଟନାୟକଙ୍କର ଡାଇଲଗ୍। ତେଣୁ ବିଜେପି ଏବଂ ବିଜେପିର ଯେଉଁ ସମର୍ଥକ ପୋଷା ଗଣମାଧ୍ୟମ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ନବୀନ ବାବୁ ତ ଆଗରୁ ସବୁ କଥାରେ କହୁଥିଲେ ଆଇନ ତା ବାଟରେ ଯିବ, ବିକ୍ରମ ପଣ୍ଡାଙ୍କ କ୍ଷେତ୍ରରେ ସେ କଥା କାହିଁ କହୁନାହାନ୍ତି? ବିକ୍ରମ ପଣ୍ଡାଙ୍କୁ ସୁରକ୍ଷା ଦେବା ପାଇଁ ପୁରା ବିଜେଡ଼ି ତାର କେଡରକୁ କାହିଁକି ଲଗାଇ ଦେଇଛି? ଆଜ୍ଞା, ବିଜେଡ଼ି ଏ କଥାଟି ବିଜେପି ପାଖରୁ ଶିଖିଛି। କାରଣ ବିଜେପି ଯେତେ ଆପଣ ତାଙ୍କ ନେତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ, ସେ ନେତାମାନଙ୍କୁ ସେତେ ଅଧିକ ସୁରକ୍ଷା ଦେବାର କଳାଟି ବିଜେପି ଭାରତୀୟ ରାଜନୀତିରେ ଶିଖେଇଛି। ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ସିଂ ଟେନି, ଅମିତ ଶାହାଙ୍କର ଡେପୁଟି ଭାବରେ ଯିଏ କାମ କରୁଥିଲେ, ତାଙ୍କର ପୁଅ ଦିନ ଆଲୁଅରେ କୃଷକମାନଙ୍କୁ ଗାଡ଼ି ଚଢ଼େଇକରି ମାରିଦେଲେ, କିନ୍ତୁ ତାଙ୍କୁ ଗୃହମନ୍ତ୍ରୀ ପଦରୁ ବିଦା କରାଗଲା ନାହିଁ। ବାହୁବଳୀ ସାଂସଦ ବ୍ରିଜଭୂଷଣ ଶରଣ ସିଂ, ଯାହାଙ୍କର ବିରୁଦ୍ଧରେ ଭାରତର ସବୁଠୁ ବଡ଼ ଖେଳୁଆଡ଼ମାନେ, ଅଲିମ୍ପିଆଡ଼ମାନେ ଆସିକରି ଆନ୍ଦୋଳନ କଲେ, ତାଙ୍କର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ସେ ହତ୍ୟା କାଣ୍ଡ ଭଳିଆ ସଙ୍ଗୀନ ଅଭିଯୋଗ ଆସୁ କି ଅପକର୍ମ ଭଳିଆ ସଙ୍ଗୀନ ଅଭିଯୋଗ ଆସୁ, ବିଜେପି ନିଜ ନେତାଙ୍କର ବିରୁଦ୍ଧରେ କେବେ କୌଣସି କାର୍ଯ୍ୟାନୁଷ୍ଠାନ ନିଏ ନାହିଁ। କିନ୍ତୁ ବିଜେଡ଼ିର ଇତିହାସ ଟିକେ ଅଲଗା। ବିଜେଡ଼ି ନେତାମାନଙ୍କର ବିରୁଦ୍ଧରେ ଯଦି ସାମାନ୍ୟ କିଛି ଅଭିଯୋଗ ଆସୁଥିଲା, ତାହେଲେ ତୁରନ୍ତ ସେମାନଙ୍କୁ ଜେଲକୁ ପଠାଇ ଦେବାର ଭୂମିକା ନବୀନ ପଟ୍ଟନାୟକ ନିର୍ବାହ କରୁଥିଲେ। ପ୍ରଶାନ୍ତ ଜଗଦେବ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ଦେଖନ୍ତୁ, ଯାହାଫଳରେ ଅନେକ ନେତା ବିଜେଡ଼ି ଛାଡ଼ିକରି ବିଜେପିକୁ ଚାଲିଗଲେ। ବିଜେପିର ସୂତ୍ରଟି ହେଉଛି ବଢ଼ିଆ। ପ୍ରଥମେ ବିରୋଧୀ ଦଳ ନେତାମାନଙ୍କ ନାଁରେ ଅଭିଯୋଗ ଆଣ, ତାଙ୍କ ଉପରେ ଚାପ ପକା, ତାଙ୍କୁ ଜେଲକୁ ପଠା, ଜେଲରୁ ବାହାରିଲା କ୍ଷଣି ତାଙ୍କୁ ନିଜ ଦଳରେ ସାମିଲ କରିଦିଅ। ତାଙ୍କର ଯେଉଁ ଅଛି ଗେରୁଆ ଗାମୁଛା ଆଉ ଗେରୁଆ ଟୋପି, ସେଇଟା ଯଦି ଆପଣଙ୍କ ଦେହରେ ଲାଗିଗଲା, ଆପଣଙ୍କର ଅଙ୍ଗରେ ଯଦି ଗେରୁଆ ପତାକା ଏବଂ ଗେରୁଆ ଟୋପି ଲାଗି ହେଇଗଲା, ତାହେଲେ ଆପଣ ଭାବନ୍ତୁ ଯେ ଆପଣ ସବୁ ପାପରୁ ମୋକ୍ଷ ପାଇଗଲେ, ସବୁ ପାପ ଆପଣଙ୍କର ଧୋଇ ହେଇଗଲା। ହେମନ୍ତ ବିଶ୍ୱାସ ଶର୍ମା, ଯାହାଙ୍କୁ ଏ ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତିଗ୍ରସ୍ତ ରାଜନେତା ବୋଲିକରି ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିଲେ, ଶ୍ୱେତପତ୍ର ପ୍ରକାଶ କରିଥିଲେ, ଆଜି ଦେଖନ୍ତୁ ସେ ବିଜେପିର ସବୁଠୁ ଟାଣୁଆ ମୁଖ୍ୟମନ୍ତ୍ରୀ ହେଇକରି ବସିଛନ୍ତି। ପ୍ରଶାନ୍ତ ଜଗଦେବ, ଯାହାଙ୍କୁ ବିଜେପି ନେତାମାନେ ବାହୁବଳୀ ବିଧାୟକ ବୋଲିକରି କହୁଥିଲେ, ଆଜି ପ୍ରଶାନ୍ତ ବାବୁ ବିଜେପିର ନୟନ ପିତୁଳା ହେଇକରି ବସିଛନ୍ତି। ତେଣୁ ଆଗାମୀ ଦିନରେ ବିକ୍ରମ ପଣ୍ଡାଙ୍କ ପାଇଁ ଭଲ ସୁଯୋଗ ଆସୁଛି ବୋଲି ଆପଣ ଜାଣିଥାନ୍ତୁ। ଯେମିତି ଅମରେଶ ଜେନାଙ୍କର ସୁଯୋଗ ଆସିଗଲା, ଜେଲରୁ ବାହାରିଲା କ୍ଷଣି ଆଉ ଜଣେ ଜେଲ ଫେରନ୍ତା ନେତା ଜଗନ୍ନାଥ ପ୍ରଧାନ ତାଙ୍କୁ ଫୁଲମାଳ ଧରିକରି ସ୍ୱାଗତ କରୁଛନ୍ତି। ଏ ଯେଉଁ ଜେଲ ଫେରନ୍ତା ନେତାମାନଙ୍କୁ ବିଜେପି ଯେମିତି ସ୍ୱାଗତ କରେ, ସେଇଟା ଦେଖିଲେ ଆପଣଙ୍କୁ ଲାଗିବ ଯେ ବାସ୍ତବରେ ଏଇମାନେ ହିଁ ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ। ମାନେ ସାମାନ୍ୟ ଲାଜ ସରମ ବୋଲିକରି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କେଡ଼ର ନଥାଏ। ଆକ୍ଚୁଆଲି ଯାହାକୁ ସେମାନେ ଦିନେ ହତ୍ୟାକାରୀ ବୋଲିକରି କହୁଥିବେ, ଧର୍ଷଣକାରୀ ବୋଲିକରି କହୁଥିବେ, ଦୁର୍ନୀତିଗ୍ରସ୍ତ ବୋଲିକରି କହୁଥିବେ, ଯେତେବେଳେ ସେ ଲୋକ ତାଙ୍କ ଦଳକୁ ଚାଲି ଆସିବ, ତା ପରଦିନ କହିବେ ୟାଠୁ ଭଳି ଦେଶପ୍ରେମୀ ଆଉ କେହି ନାହାନ୍ତି। ମନେ ଅଛି ଆପଣଙ୍କର ଜଣେ ନେତା ଥିଲେ ଗୁଜୁରାଟରେ, କି ପଟେଲ। ପଟେଲ ଆନ୍ଦୋଳନ ସମୟରେ ତାଙ୍କୁ ଜେଲରେ ପୁରେଇ ଦେଇକରି କୁହାଗଲା ଯେ ଇଏ ହେଉଛନ୍ତି ଦେଶଦ୍ରୋହୀ, ଦେଶଦ୍ରୋହ ଅପରାଧରେ ତାଙ୍କ ନାଁରେ କେସ୍ କରାହେଇଥିଲା। ସିଏ ବର୍ତ୍ତମାନ ହାର୍ଦ୍ଦିକ ପଟେଲ। ହାର୍ଦ୍ଦିକ ପଟେଲ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକରି ବସିଛନ୍ତି। ଅଲ୍ପେଶ ଠାକୁର ଭାରତୀୟ ଜନତା ପାର୍ଟିର ବିଧାୟକ ହେଇକରି ବସିଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଏ ସମାନ କଥା ଘଟିବ। ଏବଂ ଏଇ ଯେଉଁ ହତ୍ୟା ମାମଲାରେ ବିରୋଧୀ ଦଳ ନେତାମାନଙ୍କୁ ଜେଲକୁ ପଠାଇବା କିଛି ନୂଆ କଥା ନୁହଁ। ଗଞ୍ଜାମରେ ଯାହା ଘଟୁଛି ସେଇଟା ଅତି ସ୍ପଷ୍ଟ ଯେ ମନ୍ତ୍ରୀ ବିଭୂତି ଜେନା ଏବଂ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଦୁଇ ରାଜନୈତିକ ପ୍ରତିପକ୍ଷ ଶିବଶଙ୍କର ଦାସ ଓ ପିଣ୍ଟୁ ଦାସ ଏବଂ ବିକ୍ରମ ପଣ୍ଡା, ଏ ଦୁଇ ଜଣଙ୍କୁ ରାଜନୀତିରୁ ଖତମ କରିଦେବା ପାଇଁ ଇଏ ହେଉଛି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ୟାଠୁ ଅଧିକ କିଛି ୟା ପଛରେ ନାହିଁ। କିନ୍ତୁ ଏ ଉଭୟ ନେତା ଗୋଟେ ସମୟରେ ବିଜେପି ପାଖକୁ ହିଁ ଆସିବେ, କାରଣ ବିଜେପିର ନୀତି ହେଲା ଯେ ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକମ୍ ଶରଣಂ ବ୍ରଜ। ମୋ ପାଖକୁ ପଳେଇ ଆସ ବାବୁ, ମୋଦି ନାମାବଳୀ ଜପ କର, ତମର ସବୁ ପାପ କ୍ଷୟ ହେଇଯିବ, ସବୁ ପାପ ଧୋଇ ହେଇଯିବ। ତେଣୁ ବିକ୍ରମ ପଣ୍ଡା କାଲି ଯଦି ବିଜେପିକୁ ଆସିବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏବଂ କାଲି ଯଦି ବିଜେପି ନେତାମାନେ, କର୍ମୀମାନେ ତାଙ୍କୁ ଆମର ସବୁଠୁ ପ୍ରିୟ ଲୋକ ବୋଲି କହିବେ, ସେଥିରେ ମଧ୍ୟ ଆପଣଙ୍କର ଚକିତ ହେବାର କିଛି ନାହିଁ। କାରଣ ଉଦାହରଣ ଲମ୍ବା, ଅନେକ ବାହୁବଳୀ ଇତିମଧ୍ୟରେ ବିଜେପିକୁ ଆସିକରି ସବୁଠୁ ମହାନ ରାଜନୀତିଜ୍ଞ ହେଇଯାଇଛନ୍ତି। କିଛି ଉଦାହରଣ ଦେଲି ମୁଁ ଆପଣମାନଙ୍କୁ। ତେଣୁ ଯିଏ ଜେଲ୍ ଯାଉଛି ଜେଲ୍ ଯିବା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଭାଇ ବିଜେପିକୁ ଆସ। ବିଜେପିକୁ ଯଦି ଆସିଗଲ, ତାହେଲେ ତୁମର ସବୁ ପାପ ଗଲା ବୋଲି ଭାବ। ଇଏ ଆଜିକାଲି ସେଇ ବାଟରେ ଚାଲିଛନ୍ତି। ତେଣୁ ଓଡ଼ିଶାରେ ଏଇ ଯେଉଁ ନୂଆ ରାଜନୀତି ଆରମ୍ଭ ହେଇଛି, ପ୍ରଭାତୀ ପରିଡ଼ାଙ୍କର ଯିଏ ସବୁଠୁ ବଡ଼ ପ୍ରତିଯୋଗୀ, ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀପ ନାୟକ, ତାଙ୍କୁ ଜେଲରେ ରଖାହେଇଛି। କେଉଁ ପୁରୁଣା କାଳର ମାମଲା? ଭାରତୀୟ ଜନତା ପାର୍ଟିର ଅଭ୍ୟାସ ଅଛି ଯେ ବିରୋଧୀ ଦଳ ନେତାମାନଙ୍କୁ ଜେଲକୁ ପଠାଇବା, ଏବଂ ସେମାନେ ଯେଉଁ ବିରୋଧୀ ଦଳ ନେତାମାନଙ୍କୁ ଜେଲକୁ ପଠାନ୍ତି, ସେଇଟା ଗୋଟେ ଦୁର୍ନୀତି ବିରୁଦ୍ଧରେ ବା ଭ୍ରଷ୍ଟାଚାର ବିରୁଦ୍ଧରେ ବା ଅପରାଧ ବିରୁଦ୍ଧରେ ତାଙ୍କର ଅଭିଯାନ ନୁହଁ। ସେଇଟା ସିଧାସଳଖ ହେଉଛି ନିଜ ଦଳକୁ ବଳ ଗୋଟେଇବା ପାଇଁ ଏକ ସୁଚିନ୍ତିତ ରଣନୀତି ଯେ ବିରୋଧୀ ଦଳରେ ଥିବା ଯାଏ ଆପଣ ଅପରାଧୀ, ଆପଣ ଦୁର୍ନୀତିଗ୍ରସ୍ତ, ବିଜେପିକୁ ଯଦି ଚାଲି ଆସିବେ ତାହେଲେ ଆପଣ ଦେଶପ୍ରେମୀ। ତେଣୁ ବିକ୍ରମ ପଣ୍ଡାଙ୍କର ସୁଯୋଗ ଆସିଛି ବୋଲି କହିପାରନ୍ତି। ଯଦି ବିକ୍ରମ ପଣ୍ଡା, ଅନେକ ଲୋକ ତ ମୋତେ କହିଲେ ଯେ ଆଜ୍ଞା, ଗଞ୍ଜାମ ରାଜନୀତିରେ ଯେତେ ସବୁ ରାଜନୈତିକ ପ୍ରତିପକ୍ଷ, ଏମାନେ ସମସ୍ତେ ପରସ୍ପରର ବହୁତ ଭଲ ବନ୍ଧୁ। ବିଭୂତି ଜେନା ଆଉ ବିକ୍ରମ ପଣ୍ଡା ଯଦିଓ ପରସ୍ପରର ବିରୋଧୀ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର କୁଆଡ଼େ ବହୁତ ଭଲ ବନ୍ଧୁତା ଥାଏ। ତାହେଲେ ବନ୍ଧୁ ଆଉ ବନ୍ଧୁକ ଏକାଠି ମିଶିକରି ଇଏ ବିଜେପିକୁ ଆସିବାର ଗୋଟେ ଷଡ଼ଯନ୍ତ୍ର ମଧ୍ୟ ହେଇଥାଇପାରେ। ବିଜେଡ଼ିକୁ ଭାଙ୍ଗିବା ପାଇଁ ଏଇଟା ବିଜେପିର ଗୋଟେ ବଢ଼ିଆ ରଣନୀତି। ତେଣୁ ବିଜେପିର ନୂଆ ମନ୍ତ୍ର ହେଉଛି ନେତାମାନେ ଜେଲ୍ ଯିବ କି ବିଜେପିକୁ ଆସିବ। ଯଦି ବିଜେପିକୁ ଆସିବ, ଜେଲ୍ ଦଣ୍ଡ କମିଯିବ। ଯଦି ବିଜେପିକୁ ଆସିବ ନାହିଁ, ଟିକେ ଅଧିକ ସମୟ ଜେଲ୍ରେ ରହିବ। କେବଳ ଜଣେ ମାତ୍ର ବ୍ୟତିକ୍ରମ, ଯିଏ ବିଜେପିର ଜେଲ୍ ଦଣ୍ଡକୁ ଡରିକରି ବିଜେପି ଶିବିରକୁ ଯାଇନାହାନ୍ତି, ତାଙ୍କ ନାଁ ହେଉଛି ଲାଲୁ ପ୍ରସାଦ ଯାଦବ। ଭାରତୀୟ ରାଜନୀତିରେ ଗୋଟିଏ ମାତ୍ର ଲୋକ ବିଜେପିର ଏଇ ଯେଉଁ ଧାରାକୁ ଭାଙ୍ଗିଛି। ଲାଲୁ ଯାଦବଙ୍କୁ ଏମାନେ କେତେବେଳେ ଯେତେ ଚାପ ପକାଇଛନ୍ତି, ଲାଲୁ ଯାଦବ ସେ ଚାପ ତଳେ ଦବି ନାହାନ୍ତି। ତେବେ ଦେଖାଯାଉ ବିକ୍ରମ ପଣ୍ଡାଙ୍କର ଭବିଷ୍ୟତ କ'ଣ ହେଉଛି ଏବଂ ଏଇ ଯେଉଁ ଅପରାଧୀ ମାମଲା, ଯାହାକୁ ଗୋଟେ ଗାଲୁ ଗପ ବୋଲିକରି କୁହାହେଉଛି, ୟାର ପରିଣତି ଏବଂ ପରିସ୍ଥିତି କୋର୍ଟରେ ମଧ୍ୟ କ'ଣ ହେଉଛି, ସେଟାକୁ ମଧ୍ୟ ଆମେ ଦେଖିବା। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।